ହରେ କୃଷ୍ଣ। ସମସ୍ତ ଭକ୍ତଙ୍କ ଚରଣ ଦଣ୍ଡବତ ପ୍ରଣାମ। ପ୍ରତ୍ୟେକ ଦିନ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାଙ୍କୁ ଆମ ଭକ୍ତି ବେଦାନ୍ତ ଗୀତା କୋର୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେଣୁ ଆଜି ଆମେ ଶ୍ରବଣ କରିବା, ଏଇ ଚଞ୍ଚଳ ମନକୁ କିପରି ଭାବେ ସଂଯମ କରିବା। ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଭଗବାନ ଅର୍ଜୁନଙ୍କୁ ଉତ୍ତର ପ୍ରଦାନ କରିଛନ୍ତି। ଶ୍ରୀମଦ୍ ଭଗବତୀ ଗୀତା ମୌଳିକ ରୂପରେ ଷଷ୍ଠ ଅଧ୍ୟାୟ, ଧ୍ୟାନ ଯୋଗ, ଶ୍ଲୋକ ସଂଖ୍ୟା 34ରେ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି, ଚଞ୍ଚଳ ହି ମନ କୃଷ୍ଣ ପ୍ରମାଦି ବଳବତ ସୁଦୃଢ଼ମ, ତସ୍ୟାହଂ ନିଗ୍ରହ ମନ୍ୟେ ବାୟୁ ଇବ ସୁଦୁଷ୍କରମ। ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି, ହେ କୃଷ୍ଣ, ଏ ମନ ବଡ଼ ଚଞ୍ଚଳ, ଉଦ୍ଧତ, ବଳିଷ୍ଠ। ଏ ମନକୁ ସଂଯମ କରିବା ମୋ ପକ୍ଷରେ ବାୟୁକୁ ଅଟକାଇବା ଭଳି ଅତି କଠିନ ବ୍ୟାପାର ଅଟେ। ଭଗବାନ 35 ନମ୍ବର ଶ୍ଲୋକରେ ଅର୍ଜୁନକୁ ଉତ୍ତର ପ୍ରଦାନ କରୁଛନ୍ତି, ଅସଂଶୟଂ ମହାବାହୁ ମନ ଦୁର୍ନିଗ୍ରହಂ ଚଳಂ, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୁହ୍ୟତେ। ଭଗବାନ ଅର୍ଜୁନକୁ ସୁନ୍ଦର ଭାବରେ ବୁଝେଇ କହୁଛନ୍ତି, ହେ କୁନ୍ତି ପୁତ୍ର, ହେ ମହାବାହୁ କୁନ୍ତି ପୁତ୍ର, ଏ ଚଞ୍ଚଳ ମନକୁ ସଂଯତ କରିବା ବାସ୍ତବିକ ବଡ଼ କଠିନ, ମୁଁ ବୁଝୁଛି, କିନ୍ତୁ ଅସମ୍ଭବ ନୁହେଁ। କିପରି? ବରାବର ଅଭ୍ୟାସ ଓ ବୈରାଗ୍ୟ ବଳରେ ସଂଯମ ହେଇପାରିବ। ତେଣୁ ଆପଣମାନେ ଭଗବତ ଗୀତା ଅଧ୍ୟୟନ କରନ୍ତୁ। ସୁନ୍ଦର ଭାବରେ ଶ୍ରୀଲ ପ୍ରଭୁପାଦ ଭାବାର୍ଥରେ ବୁଝେଇକି କହିଛନ୍ତି, ଏ ମନକୁ ସଂଯମ କରିବା ପାଇଁ ସୁନ୍ଦର ସୂତ୍ରଟି ଆପଣ ବ୍ୟବହାର କରନ୍ତୁ, ଯେମିତି ଭଗବାନ ଅର୍ଜୁନଙ୍କୁ ଭଗବତ ଗୀତାରେ କହିଛନ୍ତି। ତେଣୁ ମୋର ଅନୁରୋଧ, ଏଇ ଡିସେମ୍ବର ମାସରେ ଆପଣମାନେ ଯଦି ଭଗବତ ଗୀତା ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ପବିତ୍ର ମାସରେ ଆପଣମାନେ ଭଗବତ ଗୀତା ନିଅନ୍ତୁ, ଭଗବତ ଗୀତା ଅଧ୍ୟୟନ କରନ୍ତୁ। ଭଗବାନ ଆପଣଙ୍କୁ କୃପା କରିବେ ଏବଂ ଆପଣଙ୍କ ମନକୁ ସଂଯମ ରଖିବେ। ହରେ କୃଷ୍ଣ।